ହାଏ, ନମସ୍କାର। ମୁଁ ହେଉଛି ଆପଣମାନଙ୍କ ମହେନ୍ଦ୍ର, ନେଇକି ଆସିଛି ଏକ ନୂଆ ଭିଡ଼ିଓ। ସୋ ଆଜି କ'ଣ ପଢ଼ିବା ନା, ଆଜି ଓଡ଼ିଆ ଗ୍ରାମାର ବିଷୟରେ ପଢ଼ିବା। ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବିଷୟରେ ଆଜି ଆମେ ପଢ଼ିବା, ଯେଉଁଟାକି ଏକ୍ଜାମ୍ରେ ବହୁତ ଥର SSC exam, OAS exam, railway exam, NTPC, ଅନେକ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଛି ଏହି ପ୍ରକାର ପ୍ରଶ୍ନ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଲାଗିଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି କାଣା? ଧ୍ୱନିର ଲିଖିତ ଶବ୍ଦକୁ କ'ଣ କୁହାଯାଏ? ତ ଏହାର ଉତ୍ତର କ'ଣ ହୋଇଯିବ? ଧ୍ୱନିର ଲିଖିତ ଶବ୍ଦକୁ କ'ଣ କୁହାଯାଏ? ଏହାର ଉତ୍ତର ହୋଇଯିବ ଲିପି। ଧ୍ୱନିର ଲିଖିତ ଶବ୍ଦକୁ ଲିପି ବୋଲି କୁହାଯାଏ। ତ 2 ନମ୍ବର କ୍ୱେଶ୍ଚିନ୍ ହେଉଛି, ଅଗ୍ନିର ପ୍ରତିଶବ୍ଦ କ'ଣ? ଅଗ୍ନିର ପ୍ରତିଶବ୍ଦ ହୋଇଯିବ ପାବକ। 3 ନମ୍ବର ହେଉଛି, ବାକ୍ୟର ସର୍ବନିମ୍ନ ଏକକକୁ କ'ଣ କହନ୍ତି? ତ ଉତ୍ତରରେ କ'ଣ ହେଇଯିବ? ପଦ ବୋଲି କହନ୍ତି। ତ ବାକ୍ୟର ସର୍ବନିମ୍ନ ଏକକକୁ କ'ଣ କହନ୍ତି? ପଦ ବୋଲି କୁହାଯାଏ। 4 ନମ୍ବର କ୍ୱେଶ୍ଚିନ୍ ହେଉଛି, ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ତ ଭାଷାର ସର୍ବନିମ୍ନ ଏକକକୁ ଧ୍ୱନି ବୋଲି କୁହାଯାଏ। ତ ମହାଜନର ବିପରୀତ ଶବ୍ଦ କ'ଣ? ତ ତାର ଏହାର ଉତ୍ତର ହୋଇଯିବ, ମହାଜନର ବିପରୀତ ଶବ୍ଦ ହେଉଛି ଘାତକ। ତ 6 ନମ୍ବର କ୍ୱେଶ୍ଚିନ୍ ହେଉଛି, ଗୋବର ଗଣେଶ ରୂଢ଼ିର ଅର୍ଥ କ'ଣ? ଗୋବର ଗଣେଶ ରୂଢ଼ିର ଅର୍ଥ ହେଉଛି ନିର୍ବୋଧ। ଯାହାର କି ଜ୍ଞାନ ନାହିଁ, ତାହାକୁ କ'ଣ କୁହାଯାଏ? ନିର୍ବୋଧ ବୋଲି କୁହାଯାଏ। 7 ନମ୍ବର କ୍ୱେଶ୍ଚିନ୍ ହେଉଛି, ସିଂହର ପ୍ରତିଶବ୍ଦ କ'ଣ? ତ ଏହାର ସିଂହର ପ୍ରତିଶବ୍ଦ ହେଉଛି ନା କେଶରୀ। ତ ସିଂହର ପ୍ରତିଶବ୍ଦ କ'ଣ ହେଇଯିବ? ସିଂହର ପ୍ରତିଶବ୍ଦ ହୋଇଯିବ କେଶରୀ। ତ ଓଡ଼ିଆ ଲିପି ଦେଖିବାକୁ କିପରି? 8 ନମ୍ବରର କ୍ୱେଶ୍ଚିନ୍ କ'ଣ ହେଉଛି? ଓଡ଼ିଆ ଲିପି ଦେଖିବାକୁ କିପରି? ତ ଏହାର ଉତ୍ତର କ'ଣ ହୋଇଯିବ? ଓଡ଼ିଆ ଲିପି ଦେଖିବାକୁ ବର୍ତ୍ତୁଳାକାର। ଉତ୍ତରରେ କ'ଣ? ଓଡ଼ିଆ ଲିପି ଦେଖିବାକୁ ବର୍ତ୍ତୁଳାକାର। ତ 9 ନମ୍ବର କ୍ୱେଶ୍ଚିନ୍ ହେଉଛି ନା, ଭୂଗୋଳର ବିପରୀତ ଶବ୍ଦ କ'ଣ? ଭୂଗୋଳର ବିପରୀତ ଶବ୍ଦ ହେଉଛି ଖଗୋଳ। କ'ଣ? ଭୂଗୋଳର ବିପରୀତ ଶବ୍ଦ କ'ଣ ହେଉଛି? ଖଗୋଳ। ଏବଂ 10 ନମ୍ବର କ୍ୱେଶ୍ଚିନ୍ ହେଉଛି, ସୂର୍ଯ୍ୟର ପ୍ରତିଶବ୍ଦ କ'ଣ? ତ ସୂର୍ଯ୍ୟର ପ୍ରତିଶବ୍ଦ ହେଇଯିବ ଉଦକ। କ'ଣ? ସୂର୍ଯ୍ୟର ପ୍ରତିଶବ୍ଦ ଉଦକ। ଏବଂ 11 ନମ୍ବର କ୍ୱେଶ୍ଚିନ୍ ହେଉଛି, କ୍ରିୟାବାଚକ ବିଶେଷକୁ କେଉଁ କ୍ରିୟା କୁହାଯାଏ? ତ କ୍ରିୟାବାଚକ ବିଶେଷକୁ କେଉଁ କ୍ରିୟା ବୋଲି କୁହାଯାଏ? ତ ଏହାର ଉତ୍ତର କ'ଣ ହୋଇଯିବା? ସିଦ୍ଧି କ୍ରିୟା ବୋଲି କୁହାଯାଏ। ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ପସନ୍ଦ ଲାଗିଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। Thank you friends. ଧନ୍ୟବାଦ ଫ୍ରେଣ୍ଡସ୍।